जय जगन्नाथ समस्तଙ୍କୁ ଆଜି ଘୁଗୁନି ତରକାରୀ କିପରି ପ୍ରସ୍ତୁତ କରାଯିବ ଚାଲନ୍ତୁ ଦେଖିବା। ତେଲ ଗରମ କରନ୍ତୁ। ତେଲ ଜଷ୍ଟ ଗରମ ଆସିଲା ପରେ ତେଜପତ୍ର ପକାନ୍ତୁ। ତେଜପତ୍ର ଗରମ ଆସିଲା ପରେ ପିଆଜ ପକାନ୍ତୁ। ପିଆଜ ଟିକେ ଜଷ୍ଟ ନାଲି ହୋଇ ଆସିଲା ପରେ ତାକୁ ଗୋଳେଇ ଦିଅନ୍ତୁ। ଟିକେ ଜଷ୍ଟ ନାଲି ହୋଇ ଆସିଲା ପରେ ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡ ପକାଇ ପାରିବେ କଲର୍ କରିବା ଲାଗି। ଟିକେ ଜଷ୍ଟ ଲଙ୍କା ଗୁଣ୍ଡ ପକାନ୍ତୁ। ମସଲା ଗୋଟେ ଗୋଳେଇ ଦିଅନ୍ତୁ। ଗୋଳେଇ ସାରିଲା ପରେ ମାନେ ଯେଉଁ ଅଦା ପେଷ୍ଟ ରଖିଥିବେ ଅଦା ପେଷ୍ଟ ପକାନ୍ତୁ। ଅଦା ପେଷ୍ଟ ପକାଇ ସାରିଲା ପରେ ଗୋଟେ ଗୋଳେଇ ଦିଅନ୍ତୁ। ଗୋଳେଇ ସାରିଲା ପରେ ଟିକେ ହଳଦୀ ଗୁଣ୍ଡ ପକାଇ ଦିଅନ୍ତୁ। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ତାକୁ ଟିକେ ଗୋଳେଇ ଦିଅନ୍ତୁ। ପାଣି ଟିକେ ଜଷ୍ଟ ଲାଗିଯାଇଥିବ ପାଣି ଦେଇଦିଅନ୍ତୁ। ତାକୁ ଛାଡ଼ିଦେବେ। ଟମାଟୋ ପକାଇ ଦିଅନ୍ତୁ। ଟମାଟୋ ଟିକେ ହେଇସାରିଲା ପରେ ଲୁଣ ଟିକେ ପକାଇ ଦିଅନ୍ତୁ। ଲୁଣ ପକାଇ ସାରିଲା ପରେ ତାକୁ ଟିକେ ଗୋଳେଇ ଦିଅନ୍ତୁ। ଗୋଳେଇ ସାରିଲା ପରେ ଟିକେ ଜଷ୍ଟ ପାଣି ଦିଅନ୍ତୁ। ଟମାଟୋ ଜରିବା ଲାଗି ଟିକେ ପାଣି ଦିଆଯିବ। 2 ମିନିଟ୍ ସେମିତି ହଳଦୀ ଗୁଣ୍ଡ ଆପଣ ଯେକୌଣସି ମସଲା ରଖିଥିବେ मेथी पाउडर ଯେକୌଣସି ବି ଆପଣ ପକାଇ ପାରିବେ। ଟିକେ ସମୟ ଗୋଳେଇ ନେବା। ଟିକେ ଜଷ୍ଟ ପାଣି ଦେଇ ତାକୁ ଗୋଳେଇ ନେବା। ଟିକେ ତାପରେ ମଟର ପକାଇବା। ମଟର ପକାଇକି ଟିକେ ଗୋଳେଇ ଦେବା। ତାପରେ ମଟର ଗୋଳେଇ ସାରିଲା ପରେ ଆଳୁ ରଖିଥିବେ ଆଳୁ ପକାଇ ପାରିବେ। ଆପଣମାନେ ଘୋଡ଼େଇ ଦେବେ 2 ମିନିଟ୍ 3 ମିନିଟ୍ ପାଇଁ ଆପଣମାନେ ଘୋଡ଼େଇ ଦେଇପାରିବେ। 3 ମିନିଟ୍ ପରେ ଆପଣ ତାକୁ ଟିକେ ଗୋଳେଇ ଦେବେ। ପାଣି ଦେଇଦେବେ କାହିଁକିନା ଲାଗିଯାଇପାରେ ତଳେ। ଘୁଗୁନି ପାଣି ଥିବ ସେ ପାଣି ଟିକେ ଦେଇପାରିବେ ଆପଣମାନେ। ଯେମିତି ଗଲା ପରେ କାଳି ଘୋଡ଼େଇବେ। ପାଣି ଦେଇଦେବା ଆগে। ସେ ପାଣି ଜଷ୍ଟ ଦେଇକି ଟିକେ ଗୋଳେଇଦେବା ଆগে। 5 ମିନିଟ୍ ଖଣ୍ଡେ ଆପଣମାନେ ଘୋଡ଼େଇ ଦେବେ ପାଣି ଦେଇ ସାରିଲା ପରେ। 5 ମିନିଟ୍ ପରେ ବାସ୍ ଘୋଡ଼େଇ ସାରିଲା ପରେ ଆପଣମାନଙ୍କ ପ୍ରସ୍ତୁତ ଘୁଗୁନି ତରକାରୀ।